ଦେଖନ୍ତୁ ଆବାସ ଯୋଜନା ବିଷୟ ନେଇକି ଆମେ ଏଇ ଯେଉଁ ଦୁର୍ନୀତିକୁ ନେଇ ଏବେ ନୁହେଁ, ଆମେ ବ୍ଲକ ଘେରାଉ ପାଖରୁ ଜିଲ୍ଲାପାଳଙ୍କ ଇଏ ପାଖରୁ ସମସ୍ତଙ୍କ ସାମ୍ନାରେ ବସି ଯେଉଁ ଧାରଣା କରିଛୁ, ଆମର ଦିବଂଗତ ବିଧାୟକ ଯେତେବେଳେ ମଦନ ମୋହନ ଦତ୍ତ ଥିଲେ ସିଏ ମଧ୍ୟ ଏ ବିଷୟରେ ଉଠାଇଛନ୍ତି। ଆଜି ଆପଣ ସହର ଦେଖନ୍ତୁ, ଗୋଟେ ତିନି ତାଲା ବିଲ୍ଡିଂ ଉପରେ ସହରୀ ଆବାସ ଯୋଜନା ଲେଖା ହେଇଛି, ସହରୀ ଆବାସ ଯୋଜନା ତିନି ତାଲା ବିଲ୍ଡିଂ ଉପରେ। ଗ୍ରାମାଞ୍ଚଳ ମାନଙ୍କର ସେଠି କୁଜି ନେତାମାନଙ୍କର ଯେଉଁମାନେ ଅଛନ୍ତି ସରକାରୀ ଦଳର ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କ ଘର ସେମାନେ ସେଠି ରୁହନ୍ତୁ ନ ରୁହନ୍ତୁ, ସେ ପଡ଼ିଆରେ ତାଙ୍କର ଜାଗା ଖଣ୍ଡ ଅଛି, ସେଠି ଆବାସ ଯୋଜନା ଦେଉ, କିନ୍ତୁ ତାଙ୍କର ଏଠି ତିନି ତାଲା ବିଲ୍ଡିଂ ଅଛି, ତିନି ତାଲା ବିଲ୍ଡିଂ ଲୋକ ସେଠି ପାଇଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀ ଆଜି ବି ଦିନ ଯେତିକି ଆବାସ ଯୋଜନା ଦିଆଗଲାଣି ଆଜି ପର୍ଯ୍ୟନ୍ତ, ଯଦି ପ୍ରକୃତରେ ଠିକ ଲୋକକୁ ଦିଆଯାଉଥିଲା, ଆଜି କୌଣସି ଲୋକ ଝାଟିମାଟି ଘରେ ନଥାନ୍ତା, ସମସ୍ତେ ପକ୍କା ଘର ଥାନ୍ତେ, ଆପଣ ବି ଏକଥା ଜାଣିଛନ୍ତି। ଏ ଦୁର୍ନୀତି ଏବେ କା ନୁହେଁ, ଏ ଦୁର୍ନୀତି ହେଇଚାଲିଛି, ଏ ବିଷୟରେ ଲେଖିକି ଦେଲା ପରେ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ କେନ୍ଦ୍ରୀୟ ଟିମ୍ କହୁଛନ୍ତି ଏବେ ଆସିଲା, ସେ ତ ଆଗରୁ ଏପ୍ରିଲ ମାସରୁ ଆପଣଙ୍କୁ ଦେଲେଣି, ଲିଖିତ ଦେଲେଣି। ଯଦି ଏଠି ଯଦି ଠିକ୍ ଥିଲେ ନବୀନ ସରକାରର, ଯଦି ଲୋକମାନେ ଠିକ୍ ଅଛନ୍ତି, ତାଙ୍କ ଅଫିସରମାନେ ଠିକ୍ ଅଛନ୍ତି, ଯଦି ସେକ୍ରେଟେରୀକୁ ଦିଆସରିଲା ଲେଖା ଦିଆସରିଲାଣି କି ଆଙ୍କୁ ତାଙ୍କ ନାଁରେ ଯାଇକି ଏଫ୍ଆଇଆର୍ କରାଯାଉ, କାହିଁକି ଏଫ୍ଆଇଆର୍ ହେଇନି? କାରଣ ସମସ୍ତେ ଏଠି ସମସ୍ତେ ମିଶିକି ଖାଇଛନ୍ତି। ଗୋଟେ କଥାର ଅଛି ଆଜ୍ଞା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ସେଇ ନୀତିରେ ଏଠି ଅଛନ୍ତି ପ୍ରତ୍ୟେକ ଲୋକ ଆଜ୍ଞା ଜଡ଼ିତ ହୋଇଛନ୍ତି। ଆବାସ ଯୋଜନା ଆପଣ ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ସିଏ ତ ସହିତ ଏଠି ବିଡ଼ିଓ ପାଖରୁ ଆରମ୍ଭ କରି, ତ ଏଠି ବିଡ଼ିଓଙ୍କ ଉପରସ୍ଥଳ ପାଖରୁ ଆରମ୍ଭ କରି ପିଓ ପାଖରୁ ଆରମ୍ଭ କରି ବିଡ଼ିଓ ପାଖରୁ ନେତା ମନ୍ତ୍ରୀ ଆଜ୍ଞା ସମସ୍ତେ ଅଛନ୍ତି। ଆପଣ କିଛି ଦିନ ଆଗରୁ ବାସଦପୁରରେ ଯେଉଁ କେସ୍ ହେଇଥିଲା ସେଥିରେ ଜନ୍ମତ ଥିଲେ ଆଜ୍ଞା, ଯାଜପୁର ଜିଲ୍ଲାରେ ଯେଉଁଭଳି ଆବାସ ଯୋଜନା ଦୁର୍ନୀତି ହେଇଛି, ଆପଣ ମଧ୍ୟ ଗଣମାଧ୍ୟମରେ ପାଇଲେ, ଯେଉଁଠି କୋଟି କୋଟି ଟଙ୍କାର ଦୁର୍ନୀତି, କେଉଁଠି ଦୁର୍ନୀତି ନ ହୋଇଛି କହିଲେ? ଓଡ଼ିଶାରେ ଚାରିଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଉଛି।